ମୋ ନାଁ ସୁରେଖା ଷଡ଼ଙ୍ଗୀ। କେଉଁଠୁ ଆସିଛନ୍ତି? ମୁଁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଇ ନଗରରୁ ଆସିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଇ ନଗରରୁ ମୁଁ ଆସିଛି ଝାରସୁଗୁଡ଼ାରୁ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦର୍ଶନ କାର୍ଯ୍ୟ ସରିଲାଣି? ଦୁଇପହରେ ଅଢ଼େଇଟାରେ ଆମେ ଥରେ ଦର୍ଶନ କରିଛୁ, ବର୍ତ୍ତମାନ ପୁଣି ଦର୍ଶନ କରିବା ପାଇଁ ଆମର ମନ ଭରେ ନାହିଁ। ତ ଆମେ ପୁଣି ଥରେ ଏବେ ଦୁଇ ଭଉଣୀ ଆସିଛୁ ଏଇଟା ଦର୍ଶନ କରିବା ଲାଗି। ତ ଆପଣଙ୍କର କ୍ୟାମେରା ଟିମ୍ ପାଖକୁ ଟିକେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ଆମର ଏ କାର୍ଯ୍ୟକ୍ରମ। ପ୍ରଭୁଙ୍କୁ ନେଇ ଅନୁଭୂତି କ'ଣ ରଖିଛନ୍ତି? 2017 ଥରେ ଆସିଥିଲୁ, ପୁରୀକୁ ଆସୁଥିଲୁ। ତ ଆମେ ଯେନ୍ ବଗିରେ ଉଠିଲୁ, ଗୋଟେ ଝିଅଟେ ଉପର ବର୍ତ୍ତ ବଗିରେ ବସିଥିଲା, 18-19 ବର୍ଷର ଝିଅଟେ, ସେ ଏକା ଏକା ଚଢ଼ିଥିଲା। ତ ତାକୁ ଦେଖିକରି ଅନ୍ୟ ମାନେ ଏତେ ଗୁଣ୍ଡା ଟାଇପ୍ର 4-5 ପିଲା ଚଢ଼ିକରି ତାକୁ ପୁରା ଏତେ ଇଏ କରୁଥା। ତାପରେ ଆମେ 2 ମୋର ହଜବେଣ୍ଡ, ମୁଇଁ, ମୋର ଭଉଣୀ, ଆଉ ଆମର ଆଉ ଗୋଟେ ଝିଅ ଥିଲା, ତାକେ ବି ସେତେବେଳେ 18-19 ବର୍ଷ ହେଉଥିଲା। ତ ସେ ବି 2 ଝିଅ ହେଲେ, ତ ସେମାନେ ଏତେ ଉପଦ୍ରବ କଲେ, ମଦ ପିଇକରି ମାଂସ ଖାଇକରି ପୁରା ଖାଲି ଅଭଦ୍ର ଭାଷାରେ ମାନେ ଆମକୁ ଶୁଣାଲେ ଯେ ଆମେ କିଛି ପ୍ରତିଉତ୍ତର ଦେତୁ। ପ୍ରତିଉତ୍ତର ଦେଲେ ସେମାନେ ଗଣ୍ଡଗୋଳ କରିବାର ତାଙ୍କର ଇଚ୍ଛା ଥିଲା। ତ ଆମେ ତ ପୁରା ଚୁପ୍ ରହିଗଲୁ, ଆଉ ସିଧା ଜଗନ୍ନାଥଙ୍କୁ ଜଣାଲୁ। ସେ ମୋର ଭଉଣୀ ବି ଜଣାଇଲା, ମୁଁ ବି ଜଣାଇଲି ଯେ ଭଗବାନ, ଯଦି ଆମେ ତ ପୁରୀ ପହଞ୍ଚିବାର ଆଉ ଆଶା ନାହିଁ ନ ପ୍ରଭୁ ଜଗନ୍ନାଥ, ଯଦି ତୁମେ କରୁଣା କରବ ଆଉ ଇମାନଙ୍କୁ ହଟାବ ବେଲେ ଆମେ ପହଞ୍ଚି ପାରମୁ ତୁମନିକେ, ନହେଲେ ଇନୁ ଆମେ ସେ ସାଉଁ ବୋଲିକରି। ତ ସେ ନୁହଁ, ଏଥର ଟିଟି ଆସିଗଲା, ଟିଟି ଆସିଲା ଆଉ କହିଲା ଯେ ତୁମର ଟିକେଟ୍ ମାନେ ଦେଖୁଁ। ତ ସେମାନଙ୍କ ଟିକେଟ୍ ନାହିଁ ସେଠିରେ, ତ ପୁରା ଟିକେଟ୍ ହଟେଇଦେଲା ସେମାନଙ୍କୁ ଝଗଡ଼ା କରିକରି। ଆଉ ଥରେ ଆମେ ଏନ୍ତା ବାହୁଡ଼ା ଯାତ୍ରାରେ ଆସିଥିଲୁ, ଆଉ ସୁନା ବେଶ ଦେଖିଲୁ, ଆଉ ସନ୍ଧ୍ୟାବେଳେ ଆମେ ଦୁଇପହରେ ଗୋଟେ ଟ୍ରେନ୍ ଥିଲା ଆମର ରିଟର୍ନ ଟ୍ରେନ୍ ପ୍ରଜାନଗର। ତ ସେ ଟ୍ରେନ୍ ଆମେ ଯେନ୍ତା ପ୍ଲାଟଫର୍ମ ପହଞ୍ଚିଛୁ ଛାଡ଼ିଦେଲା। ତ ଆମେ ଏତକ ଫେର ଭଗବାନଙ୍କୁ ଡାକିଲୁ କେନ୍ତା ଯେ ମୁଁ ଆମର ରିଜର୍ଭେସନ୍ ଆଏ। ତ ଏତକର ପୁରା ଗାର୍ଡ଼ ସେ GRP ପୋଲିସ ଆସିଗଲା, ଆଉ କହିଲା GRP ପୋଲିସ କହିଲେ ଆପଣମାନଙ୍କର ରିଜର୍ଭେସନ୍ ଅଛେ, ରିଟର୍ନ ଟିକେଟ୍, ହଁ ରିଟର୍ନ ଟିକେଟ୍ ଆମର ଅଛେ। ତ ପୁରା ସେ ଗାର୍ଡ଼କୁ ମୁଁ ପୁରା ଅର୍ଡ଼ର ଦେଲେ ଯେ ଗାର୍ଡ଼ ଫେର୍ ଗ୍ରୀନ୍ ଯେନ୍ ଇଟା ହଲାବାରଟା ଇଏ କରିଦେଲେ, ଫେର୍ ଗାଇଗଲା, ଫେର୍ ରୁକିଦେଲେ ଟ୍ରେନ୍, ଆଉ ଆମେ ଯାଇକରି ଚଢ଼ିଲୁ, ଆଉ ଏଥର ଟ୍ରେନ୍ ଛାଡ଼ିଲା। ଆଉ ଏଥର ଆଉ ଏ ବର୍ଷ ଜାନୁଆରୀରେ ଥରେ ଆସିଥିଲୁ ଆମେମାନେ, ତ ଜାନୁଆରୀ ଏଇ 24, ଗତ ଜାନୁଆରୀ 24, ତ ବିଲକୁଲ ଦର୍ଶନ କରି ନାଇଁ ପାରିଲୁ ଆଜ୍ଞା, ଏତେ ଭିଡ଼, ଏତେ ଭିଡ଼, ମହାପ୍ରଭୁ କିଛି ନାଇଁ ଦେଇଥିଲେ। ତ ଆମେ କହିଲୁ ଆଉ ତୋର ନିକେ ନାଇଁ ଆସୁ ବୋଇଲୁ, ଅଭିମାନ କଲୁ ତାହାକେ, ତ ଦର୍ଶନ ନାଇଁ କରିପାରିଲୁ ତୋର, ଆଉ ପୁରୀ ନାଇଁ ଆସୁ ବୋଇଲୁ। ବୋଲେ ଆର ବେଲେ ଆସିଲୁ ବୋଲେ ପୁରା ପାଖରୁ ପୁରା ସଦ୍ୟ ଦର୍ଶନ ଦେଲେ। ଯେତେବେଳେ ଅଭିମାନ କରନ୍ତି ମହାପ୍ରଭୁ ଦର୍ଶନ ଦିଅନ୍ତି। ଯାହା ହଉ, ଅନେକ ପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।